हाय सांगମାନେ गुड मॉर्निंग ऑल मु आपणकर ओडिया पुଅ राजू मु 90 दिन चैलेंज नहीं जाए डे 3 मु साइकेल धरी पलि गनी मो ड्यूटी आज मोर फास्ट शिफ्ट थी 6टार टे राति भी टे शीत भी टे लगुला तथा पलैनी साइकेल नहीं ड्यूटी सैला ड्यूटी सरकी आसिक टे बैरे ठिया माने फ्रेश टे लगे कहीं 12 घंटा करके आसिक फ्रेश लगला बस रूम रे पहुँचिकी ଆଉ କବାଟ ଖୋଲିକି ମାନେ ପୁରା ମୋତେ ଗୋଟେ ଟେନସନ୍ ମାନେ ଗୋଟେ ଦୁଃଖ ଲାଗିଲା ଯେ ଗୋଟେ କୁହନି ମୁଁ ମୋ ଭିଉ ଟିକେ ଚେକ୍ କରୁଥିଲି ମୋ ବ୍ଲକ୍ 1 ବ୍ଲକ୍ 2ରେ ହେଲା ହେଠି ମନ ଦୁଃଖ ଟିକେ ଲାଗିଲା ତଥାପି ମୁଁ ବହୁତ ଖୁସି ଲାଗିଲା କି ହେତିକି ତ ଯାହା ଆସିଛି ବାସ୍ ମୋର ହେତିକିରେ ବି ଖୁସି ବାସ୍ ଆଉ କିଛି ନୁହେଁ ବାସ୍ ଯେ ସପୋର୍ଟ କରୁଛ କର ଆଉ ବାସ୍ ଆମ ଓଡ଼ିଶାର ଗୋଟେ କଥା ଦେଖ ଓଡ଼ିଶାରେ କ'ଣ ଏତିକି ଲୋକ ଅଛ 500 ଲୋକ ଅଛ ମୋର 500 ହିଁ ଭିଡ଼ିଓ ହେଉଛି ମାନେ କୁହନି ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି ବହୁତ ଦୁଃଖ ଲାଗୁଛି ତଥାପି ମୁଁ ହାର ମାନିବିନି 90 ଦିନ ଏମିତି କଣ୍ଟିନ୍ୟୁ ଭିଡ଼ିଓ କରିବି ତାପରେ ଫ୍ରେଶ୍ ହେଇକି ବାସ୍ ସେମିତି ଟିକେ ଭଲ ଲାଗୁଥିଲା ମନ ବି ଖରାପ ଥିଲା ତାପରେ ପଳେଇବାନି ଟିକେ ରୁମ୍ରେ ବୁଲାବୁଲି କରି ତାପରେ ଆମର ଶୁକୁଡ଼ା ଏପଟେ ରୋଷେଇ କରୁଥିଲା କିଚେନ୍ ରୁମ୍ରେ ଦେଖିପାରୁଛି ଏମିତି ରୋଷେଇ କରୁଥିଲା ତାପରେ ସେ ତାର ରୋଷେଇ କରୁଛି ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛି ପୁଣି ବ୍ଲଗ୍ 4ରେ ଦେଖିବ ଗୁଡ଼୍ ନାଇଟ୍ ବାଏ।